ହାଏ ସାଙ୍ଗମାନେ, ଚାଲନ୍ତୁ କିପରି ଏନ୍ୟୁମେରେଟର୍ ଫର୍ମଟିକୁ ଡିଟେଲ୍ସ ପୂରଣ କରିବା, ସେ ବିଷୟରେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କର କୌଣସି ମଧ୍ୟ ଡାଉଟ୍ ରହିବ ନାହିଁ। ଯଦି ବି କୌଣସି ଡାଉଟ୍ ରହେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆସନ୍ତୁ, କିପରି ଫିଲ୍ଅପ୍ କରିବା ଜାଣିବେ। ଆପଣ ପ୍ରଥମେ ଏନ୍ୟୁମେରେଟର୍ ଫର୍ମଟିକୁ ଆପଣ ପ୍ରଥମେ ଉପରେ ପେନସିଲ୍ ଦ୍ୱାରା ନୋଟେସନ୍ କରିବେ। ଯେପରି ଏହି ଏନ୍ୟୁମେରେଟର୍ ଫର୍ମଟିକୁ ମୁଁ ଏଲ୍ ଇ ଦ୍ୱାରା ନୋଟେସନ୍ କରିଛି। ଆମେ ତିନି ପ୍ରକାର ନୋଟେସନ୍ ଦେଇଥାଉ। ଯଦି ପୂର୍ବ ଆମେ ପ୍ରି ଏସ୍ଆଇଆର୍ ଆକ୍ଟିଭିଟିରେ ଯଦି କୌଣସି ବ୍ୟକ୍ତି ଯଦି ଅନମେପ୍ଡ ଥାଏ, ତାହେଲେ ସେଠାରେ you ଲେଖିବେ। ଯଦି କୌଣସି ବ୍ୟକ୍ତି ମେପିଂ ହୋଇଥିବ, କୌଣସି ଏନାମୋଲିସ୍ ନଥିବ, ତାହେଲେ ଏମ୍ ଏ, କ୍ୟାପିଟାଲ୍ ଏମ୍ ଦ୍ୱାରା ଡିନୋଟ୍ କରିବା। ଯଦି ମେପିଂ ହୋଇଥିବ କିନ୍ତୁ ଏନାମୋଲିସ୍ ଆସିଥିବ, ତାହେଲେ ଏଲ୍ ଦ୍ୱାରା ଡିନୋଟ୍ କରାଯିବ। ପୁଣି ଏନାମୋଲିସ୍ର ଆମର ପାଞ୍ଚ ପ୍ରକାର ଅଛି: ଏ, ବି, ସି, ଡି, ଇ। ଆପଣ ଏନାମୋଲିସ୍ରେ ଡିଟେଲ୍ସ ଏହି ବ୍ୟକ୍ତିଟି କେଉଁ କାହା ଅଣ୍ଡରରେ ଆସୁଛି ଜାଣିପାରିବେ। ଯେପରି ମୁଁ ଇ ଦ୍ୱାରା ଡିନୋଟ୍ କରିଛି। ଏବେ ଆସନ୍ତୁ ଜାଣିବା, ଏନୁମେରେଟର ଫର୍ମର ତିନୋଟି ପାର୍ଟ ଥାଏ। ଉପର ପାର୍ଟରେ ସେହି ବ୍ୟକ୍ତିଙ୍କର ଡିଟେଲ୍ସ ଲେଖାଯାଇଥାଏ। ତାଙ୍କର ନାମ, ଗ୍ରାମ, ଏପିକ୍ ନମ୍ବର, ନିର୍ବାଚନ ମଣ୍ଡଳୀ, ରାଜ୍ୟ, ସମସ୍ତ ଜିନିଷ ଲେଖା ହେଇଥାଏ ଏବଂ ଏଠାରେ ବାରକୋଡ଼୍ ମଧ୍ୟ ଥାଏ। ଏହି ବାରକୋଡ଼୍ ଦ୍ୱାରା ଆପଣ ବିଏଲ୍ଓ ଆପ୍ରେ ଡିଜିଟାଇଜ୍ କରିବେ ଏବଂ ଏଠାରେ ସେହି ବ୍ୟକ୍ତିର ଫଟୋଟି ଥାଏ। ଯଦି ଫଟୋଟି ଯଦି ଭିଜିବୁଲ୍ ହେଉନଥିବ, ତାହେଲେ ଆପଣ ଡୋର୍ ଟୁ ଡୋର୍ ସର୍ଭେ ବେଳେ ତାଙ୍କର ନୂଆ ଫଟୋ ମଧ୍ୟ ଏଠାରେ ଆପଣ ଲଗାଇ ପାରିବେ। ଚାଲନ୍ତୁ, ଏବେ ଏନୁମେରେଟର ଫର୍ମ ଫିଲ୍ଅପ୍ କରିବା ବିଷୟରେ ଡିଟେଲ୍ ଜାଣିବା। ଆପଣ ପ୍ରଥମେ ଜାଣିବାକୁ ପଡ଼ିବ, ଏଇ ଯେଉଁ ମିଡ଼ିଲ୍ ପାର୍ଟରେ ଅଛି, ଏଠାରେ 2002ର ଡିଟେଲ୍ସ ଲେଖା ହେବ। କିନ୍ତୁ ତା ପୂର୍ବରୁ ଜାଣିବାକୁ ପଡ଼ିବ ଯେ ଏହି ଯେଉଁ ବ୍ୟକ୍ତିଟି, ଯାହାର ଆମେ ଏନୁମେରେଟର ଫର୍ମ ଫିଲ୍ଅପ୍ କରିବା, ସେ ବ୍ୟକ୍ତିଟି ସେଲ୍ଫରେ ଯାଉଛି ନା ପ୍ରୋଜେନିରେ ଯାଉଛି। ଯଦି ସେ ସେଲ୍ଫରେ ଯାଉଥିବ, ତାହେଲେ ଏଠାରେ ଲେଫ୍ଟ ସାଇଡ଼୍ ଆପଣ ଫିଲ୍ଅପ୍ କରିବେ। ଡିଟେଲ୍ସ 2002ର ଡାଟା ଏଠାରେ ଦେବେ। ଯେପରି ମନେକର ସେହି ବ୍ୟକ୍ତିଙ୍କର 2002ରେ ନାମ ଯାହା ଥିଲା ଏଠାରେ ଦେବେ, ତାଙ୍କର ଏପିକ୍ ନମ୍ବର ଦେବେ। ସମ୍ପର୍କୀୟ ବେଲେ ଯେଉଁ ବ୍ୟକ୍ତିରେ ଆମେ ଲେଖୁଛନ୍ତି, ତାଙ୍କର ବାପା ହଉ ବା ମାଆଙ୍କର ନାମ ଲେଖିବେ। ଏଠି ସମ୍ପର୍କଟା ଲେଖିବେ, ଜିଲ୍ଲା ଲେଖିବେ, ରାଜ୍ୟ ଲେଖିବେ, ନିର୍ବାଚନ ମଣ୍ଡଳୀ ଲେଖିବେ, ବିଧାନସଭା ନିର୍ବାଚନ ମଣ୍ଡଳୀ, ଭାଗ, କ୍ରମିକ ସଂଖ୍ୟା, ଏ ସମସ୍ତ ଜିନିଷ 2002ର ତାଙ୍କ ନିଜର ହିଁ ଲେଖିବେ। କିନ୍ତୁ ରାଇଟ୍ ସାଇଡ଼୍ ପାର୍ଶ୍ୱ ଆପଣ ଲେଖିବେ ନାହିଁ, ଯଦି ଆପଣ ସେଲ୍ଫରେ ଯାଉଛନ୍ତି। ଏସବୁ ଡିଟେଲ୍ସ କେଉଁଠାରୁ ପାଇବା? ଏସବୁ ଡିଟେଲ୍ସ ବର୍ତ୍ତମାନ ବିଏଲ୍ଓ ଆପ୍ରେ ଆଭେଲେବୁଲ୍ ନାହିଁ। ଆପଣ ଇସିଆଇ ନେଟ୍ରୁ ଆପଣ ଏ ଜିନିଷ ସବୁ ପାଇପାରିବେ ଡିଟେଲ୍ସ। ବର୍ତ୍ତମାନ ଆମେ ଯଦି ଏହି ବ୍ୟକ୍ତିଟି ପ୍ରୋଜେନିରେ ଯାଉଛି, ତାହେଲେ ଆମେ ରାଇଟ୍ ସାଇଡ଼୍, ଯେଉଁଟାକି ମେପିଂ ବି ଆଉ ସିର, ଆମେ ରାଇଟ୍ ସାଇଡ଼୍ ଏପଟେ ଫିଲ୍ଅପ୍ କରିବା, ଲେଫ୍ଟ ସାଇଡ଼୍ ଫିଲ୍ଅପ୍ କରିବା ନାହିଁ। ରାଇଟ୍ ସାଇଡ଼୍ ଫିଲ୍ଅପ୍ କିପରି କରିବା, ଚାଲନ୍ତୁ ଦେଖିବା। ମନେକର ଏହି ବ୍ୟକ୍ତିର ନାମ ହେଉଛି ରାମ। ରାମକୁ ଆମେ ମେପିଂ କରୁଛନ୍ତି 2000ରେ ଦାମ ସହିତ ବୋଲେ ନାମ ଲେଖିଏ ଦାମ, ଦାମର ଏପିକ୍ ନମ୍ବର ପକାଇବେ। ସମ୍ପର୍କୀୟ ବୋଲେ ଦାମଙ୍କର ବାପ ନାଁ ଏଠି ଲେଖିଏ। ସମ୍ପର୍କ ଦାମ ଆଉ ତାଙ୍କ ବାପା ଯେଉଁ ଏଠି ଲେଖିଲେ, ତାଙ୍କର କେଉଁ ସମ୍ପର୍କ, ଏଠାରେ ଆପଣ ତାର ଲେଖିବେ ଡିଟେଲ୍ସ। ଜିଲ୍ଲା କ'ଣ? 2002ରେ ଦାମର ଯାହା ଜିଲ୍ଲା ଥିଲା ଏଇଠି ପକାଇବେ। ରାଜ୍ୟ ମଧ୍ୟ ଏଇଠି ପକାଇବେ। ନିର୍ବାଚନ ମଣ୍ଡଳୀର ନାମ ଲେଖିବେ। ଏଠାରେ ନିର୍ବାଚନ ମଣ୍ଡଳୀର ସଂଖ୍ୟା ପକାଇବେ, ଭାଗ ସଂଖ୍ୟା, କ୍ରମିକ ସଂଖ୍ୟା, ଏ ସବୁ ଜିନିଷ ଆଜ୍ଞା ଆପଣ ଇସିଆଇ ନେଟ୍ରେ ଆପଣ ନିଜର ବିଏଲ୍ଓ ଆପ୍କୁ ସ୍କାନ୍ କରି ଇସିଆଇ ନେଟ୍ରେ ଡିଟେଲ୍ସ ଦେଖେଇବ ଯେ ଏହି ବ୍ୟକ୍ତିଟି ଯେଉଁ ରାମ ବୋଲି, ଏ ରାମର କାହା ସହିତ ଆପଣ ମେପିଂ କରିଥିଲେ, ସେ ସବୁ ଜିନିଷ ଇସିଆଇ ନେଟ୍ରେ ଆଭେଲେବୁଲ୍। ଲିଷ୍ଟ ୱାଇଜ୍ ଆପଣଙ୍କର ଡିଟେଲ୍ସ ପୁରା ଅଛି। ସେଇଠୁ ହିଁ ଆପଣ ଦେଖିକିରି ଏ ଜିନିଷ ସବୁ ଫିଲ୍ଅପ୍ କରିବେ, ଯେଉଁଟା 2002ର ଡାଟା ସରିଗଲା। ଆମର 2002ର ଡାଟା ମଝି ପାର୍ଟରେ ଆମେ ଏନୁମେରେଟର ଫିଲ୍ଅପ୍ କଲେ। ବର୍ତ୍ତମାନ ଏବେ ତଳକୁ ଆସନ୍ତୁ। ଏତିକି ଜିନିଷ ବର୍ତ୍ତମାନର ଡାଟା ଦିଆହେବ। ଯେପରି ରାମର ଜନ୍ମ ତାରିଖ ଏଠାରେ ଦେବେ, ରାମର ଆଧାର ସଂଖ୍ୟା ଏଠାରେ ଦେବେ, ମୋବାଇଲ ନମ୍ବର ମଧ୍ୟ ତାକୁ ମାଗିକିରି ଏଠାରେ ପୂରଣ କରିବେ, ରାମର ବାପା ମାଆଙ୍କର ନାମ ମଧ୍ୟ ଏଠାରେ ଲେଖିବେ। ତାଙ୍କର ଯଦି ଚାହିଁବେ, ତା'ର ଏପିକ୍ ନମ୍ବର ମଧ୍ୟ ଫିଲ୍ଅପ୍ କରିପାରିବେ। ରାମର ମାଆଙ୍କ ନାମ ମଧ୍ୟ ଏଠାରେ ଲେଖିପାରିବେ, ମାଆଙ୍କର ଏପିକ୍ ନମ୍ବର ପକାଇ ପାରିବେ। ଯଦି ରାମର ସ୍ତ୍ରୀ କୌଣସି ଥାଏ, ତାହେଲେ ପତ୍ନୀଙ୍କର ନାମ ଏଠାରେ ଲେଖିବେ ଆଉ ପତ୍ନୀଙ୍କର ଏପିକ୍ ନମ୍ବର ଏତିକି ଲେଖିବେ। ଏଇ ଯେଉଁ ଡାଟାଟି ତଳେ ଦେଇଛି, ଏ ଡାଟାଟା ବର୍ତ୍ତମାନର ତାଙ୍କ ଡାଟାଟା ପଡ଼ିବ। ସବିଶେଷ ଫିଲ୍ଅପ୍ କରିଲା ପରେ ଆପଣ ଏଠାରେ ନିଜର ସାଇନ୍ କରିବେ, ମାନେ ରାମ ନିଜେ ସାଇନ୍ କରିବେ, ନହେଲେ ରାମଙ୍କର ଘର ଅନ୍ୟ କୌଣସି ସମ୍ପର୍କୀୟ ଏଠାରେ ସାଇନ୍ କରିପାରିବେ। ଯଦି ବି କୌଣସି ସାଇନ୍ କରିବା ବ୍ୟକ୍ତି ନଥିବେ, ତାହେଲେ ଆପଣ ବାମ ବୃଦ୍ଧା ଆଙ୍ଗୁଳିକୁ ମଧ୍ୟ ଟିପ ଚିହ୍ନ ଦେବେ, କିନ୍ତୁ LTI ଆପଣ ମେନସନ୍ କରିବେ ସେ ବ୍ୟକ୍ତିଟି ଯାହାର ସାଇନ୍ କରିବେ। ଏତିକି କରିସାରିଲେ ଆମର ଏନୁମରେଟରୀ ଫର୍ମଟି କମ୍ପ୍ଲିଟ୍ ହେଇଗଲା। ଆକୁ ବିଏଲ୍ଓ ଯିଏ ଥିବେ, ସେ ତାକୁ ଭେରିଫାଇ କରିବେ। ଭେରିଫାଇ କଲା ପରେ ଏଠାରେ ବିଏଲ୍ଓ ନିଜର ସାଇନ୍ କରିବେ। ସାଇନ୍ କଲା ପରେ ଏହି ଫର୍ମଟିକୁ ବିଏଲ୍ଓ ଆପଣଙ୍କୁ ଦେବେ। ଅନ୍ୟ ଗୋଟେ ଫର୍ମ ବିଏଲ୍ଓ ନିଜେ ତାକୁ ଫିଲ୍ଅପ୍ କରିକିରି ନେଇ ନିଜେ ସେ କ'ଣ କରିବେ, ମୋବାଇଲରେ ତାକୁ ଡିଜିଟାଇଜ୍ କରିବେ। ଏତିକି କରିଲେ ଆପଣଙ୍କର ଏନୁମେରେଟର ଫର୍ମଟିର କାମ ସରିଲା। ଯଦି କୌଣସି ଭିଡ଼ିଓ ମାଧ୍ୟମରେ ଯଦି ସନ୍ଦେହ ହୁଏ ବା ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ନମସ୍କାର, ଧନ୍ୟବାଦ।